ହାଏ ଫ୍ରେଣ୍ଡସ୍, ମୋ ନୁଚ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ଫ୍ଲିପକାର୍ଟ ତ ନିହାତି ଭାବରେ ଜାଣିଥିବେ, ଆଉ ଫ୍ଲିପକାର୍ଟରୁ ବହୁତ ସାରା ଜିନିଷ ମଧ୍ୟ କେହି ନା କେହି ଆପଣମାନେ କିଣିଥିବେ। ଆଉ ଏ ଫ୍ଲିପକାର୍ଟରେ ଏକ ଦମଦାର ଅଫର୍ ଆସିବାକୁ ଯାଉଛି କାଲିଠାରୁ, ଯାହାକି ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ଏହା ବି କୌଣସି ଫେକ୍ ବି ନୁହେଁ, କାହିଁକିନା ଏମିତି ଫେକ୍ ସାଇଟ୍ ବହୁତ ସାରା ଭାଇରାଲ୍ ହେଉଛି, ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ ଭିଡ଼ିଓ ବନାଇ ଜଣାଇଥିଲି। କିନ୍ତୁ ଏବେ ଆସୁଛି ଫ୍ଲିପକାର୍ଟର ଅରିଜିନାଲ୍ର, ଯେଉଁଥିରେ କି ଆପଣଙ୍କ ଅଫର୍। ତେବେ ଆପଣ ଚାହିଁଲେ ଫ୍ଲିପକାର୍ଟ ଯେତେବେଳେ ଓପନ୍ କରିବେ, ତେବେ ଏମିତି ଦେଖିବେ ଆପଣଙ୍କୁ ସ୍କ୍ରିନ୍ରେ ଅଲରେଡ଼ି ଫ୍ଲାସ୍ ହେଇଯିବ ଅଫର୍ ବିଷୟରେ, କି ଗୋଟେ ଦିନ ବାକି ରହିଛି। ଦେଖନ୍ତୁ ବିଗ୍ ସେଭିଂ ଡେଜ୍, ଯାହାକି 23 ରୁ 27 ଭିତରେ ଆପଣଙ୍କ ଅଫର୍ ଚାଲିବ। ଏଇ ଅଫର୍ରେ ଆପଣଙ୍କୁ ମଜା ନେବାର ଅଛି। ଦେଖନ୍ତୁ କ'ଣ କ'ଣ ଅଫର୍ ଅଛି। ମୋ ଭିଡ଼ିଓ ବନେଇବା ମାତ୍ରେ କି ଯେଉଁ ସବୁ ମୋବାଇଲ୍ ଅଛି ନା, ଖାସ କରି ଯେଉଁ ସବୁ ଫ୍ଲାଗସିପ୍ ଲେବଲ୍ର ବଡ଼ ବଡ଼ ଦାମ୍ର ଥିଲା 40 ହଜାର 50 ହଜାର, ସେ ଏବେ ଅଧା ରେଟ୍ରେ ହୋଇଯାଇଛି। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ 10% ଇନ୍ଷ୍ଟା ଡିସ୍କାଉଣ୍ଟ ମିଳିବ ଯଦି ଆପଣ HDFC ବ୍ୟାଙ୍କ କାର୍ଡ଼ ଥ୍ରୁ ପେମେଣ୍ଟ କରୁଛନ୍ତି, ନହେଲେ ମଧ୍ୟ ଏମିତିରେ ବି ବହୁତ ସାରା ଅଫର୍ ମିଳୁଛି। ବିଗ୍ ସେଭିଂ ଡେଜ୍ ଯେଉଁଟାକି ଆରମ୍ଭ ହେବ, ଯେଉଁମାନେ କିଣିବା ପାଇଁ ଚାହୁଁଥିବେ ସେମାନେ ନେଇପାରିବେ। ତେବେ ଦେଖନ୍ତୁ ଏଠି ଆପଣଙ୍କୁ ମୋବାଇଲ୍, ଟ୍ୟାବଲେଟ୍, ଅଲଗା ଅଲଗା ବହୁତ ସାରା ଆସେସୋରିଜ୍, ଏମିତି ସାର୍ଟ, ତ ବହୁତ କିଛି ଅଫର୍ ଅଛି। କିନ୍ତୁ ଆମେ ଯେହେତୁ ଆଜି ମୋବାଇଲ୍ ବିଷୟରେ ମୁଁ କହିଥିଲି, ତେବେ ମୋବାଇଲ୍ ବିଷୟରେ କଥା ପାଇଁ ହେଲେ, ତେବେ ଏଠି ଦେଖନ୍ତୁ ମୋବାଇଲ୍ ବହୁତ ସାରା ଅଛି। ତ ଆମେ ମୋବାଇଲ୍ ଉପରେ ମୁଁ କ୍ଲିକ୍ କଲି, ଯାହାକି କେବଳ ମୋବାଇଲ୍ ଉପରେ ବହୁତ ବଢ଼ିଆ ଡିସ୍କାଉଣ୍ଟ ଚାଲିଛି। ଦେଖନ୍ତୁ ଇଏ ଏକ ଭିବୁ Z1X, ଯେଉଁଟାକି ଦାମ୍ ତା'ର 19 ହଜାର ଥିଲା, ସେ ଏବେ ଆପଣଙ୍କୁ 15 ହଜାର ଟଙ୍କାରେ ମିଳିବ। କିନ୍ତୁ ମୁଁ ଯେଉଁଥିପାଇଁ ଆପଣଙ୍କୁ କହିଥିଲି, ଦେଖନ୍ତୁ ଇଏ ସାମସଙ୍ଗ A80, ଯାହାର ଦାମ୍ ଥିଲା 52 ହଜାର ଟଙ୍କା, ଏବେ ବି ମଧ୍ୟ ଯଦି ଏବେ ବି ଆପଣ ଦେଖିବେ ଏଇ ସାମସଙ୍ଗ A80, ତେବେ ଆପଣଙ୍କୁ 40 ରୁ 42 ହଜାର ଭିତରେ ମଧ୍ୟ ରେଟ୍ ଅଛି। କାଲି ମୁଁ ଦେଖିଥିଲି 40 ହଜାର ଦେଖିଥିଲି, ଏବେ ମଧ୍ୟ ଆପଣ 40 ହଜାର ଅଛି। କିନ୍ତୁ ଏଇ ଜିନିଷ ଯଦି ଆପଣ କାଲି ଅର୍ଡ଼ର କରିବେ, ମାନେ ଆସନ୍ତା କାଲିଠାରୁ ଯେଉଁ ଅଫର୍ ଆସିବ, ସେଇ ଅଫର୍ ବିଷୟରେ ଯଦି କିଣିବେ, ତେବେ ଆପଣଙ୍କୁ 22 ହଜାର ଟଙ୍କାରେ କିଣିପାରିବ। ଆଉ ଏଇ ଫୋନ୍ର କଥା କହିବା, ଏକଦମ ଦମଦାର ଭଳିଆ ଟ୍ରିପଲ୍ ରୋଟିଂ କ୍ୟାମେରା ଦେଖିପାରୁଥିବେ, ଯେଉଁ 3ଟି କ୍ୟାମେରା ଆଗରେ ରହିବ, ସେଇ 3ଟି କ୍ୟାମେରା ପୁଣି ପଛରେ ବି ରହିଯିବ। ବହୁତ ବଢ଼ିଆ ଫୋନ୍ଟିଏ, ଦେଖିଲେ ସତରେ ମଜା ଆସୁଛି। ଫ୍ଲାଗସିପ୍ ଲେବଲ୍ର ତା'ର ଯେଉଁ ସ୍କ୍ରିନ୍, ଯେଉଁ ଫୁଲ୍ ଡିସପ୍ଲେ ମିଳୁଛି, ତ ଏଥିରେ ହେଲା ସାମସଙ୍ଗ A80 କଥା। ତା ଛଡ଼ା ଆପଣ ଚାହିଁଲେ ଅଲଗା ଅଲଗା ଫୋନ୍ ବି ମଧ୍ୟ ନେଇପାରିବେ, ସବୁ ଯାକ ରେଟ୍ କମିଯାଇଛି। ରେଡ଼ମି K20 Pro ଯେଉଁଟାକି ଦେଖନ୍ତୁ, ସିଏ ମଧ୍ୟ 29 ହଜାର ପ୍ରାଇସ୍ ଦେଇଥିଲା, ସିଏ ଏବେ ମଧ୍ୟ ଆସିଯିବ ଆପଣଙ୍କୁ 24 ହଜାରରେ। ତେବେ ଏଇଭଳି ଭାବରେ କିଛି ଯଦି ମାନେ କିଣିବା ପାଇଁ ଚାହୁଁଥିବେ, କିଛିଟା ମୋବାଇଲ୍ ଶସ୍ତା ହୋଇଛି, କାହିଁକିନା ଇଏ କରୋନା ପରେ ସବୁଠାରୁ ଫାଷ୍ଟ ସେଲ୍ ଆସିଛି ଯେଉଁଥିରେ କହିଲେ ଚଳିବ, କାହିଁକି ସେଥିପାଇଁ ମୋବାଇଲ୍ ଦାମ୍ ବହୁତ ସାରା କମ୍ ହୋଇଛି। ତା ଛଡ଼ା ଟେକ୍ନୋର ମଧ୍ୟ ଏକ ନୂଆ ମୋବାଇଲ୍ ଲଞ୍ଚ ହୋଇଛି, Spark Power 2, ଯାହାକି 10 ହଜାର ଦାମ୍ ରହିଛି। ଆପଣଙ୍କୁ 6000 mAh ବ୍ୟାଟେରୀ, 7 ଇଞ୍ଚ ଡିସପ୍ଲେ, କାହିଁକିନା ସବୁ ଫୋନ୍ ସାୟଦ ଏବେ ଆସୁଛି ଯେଉଁ 6.5 ଇଞ୍ଚ ଆସୁଛି, ସେ କିନ୍ତୁ 7 ଇଞ୍ଚର ଡିସପ୍ଲେ ଦେଉଛି। ତ ଏଭଳି ଭାବରେ କିଛି ଅଫର୍ ଚାଲିଛି, ଯେଉଁମାନେ ଚାହୁଁଥିବେ କି ଏକ ମୋବାଇଲ୍ କିଣିବା ପାଇଁ ପ୍ଲାନିଂ କରିଥିବେ, ତ ନିଶ୍ଚିତ ଆପଣଙ୍କ ପାଇଁ ଅଫର୍ ଆସୁଛି। କାଲିଠାରୁ ଯାଆନ୍ତୁ, ନିହାତି ଭାବରେ କିଣିଦିଅନ୍ତୁ। ଏଇଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍, ଯେଉଁମାନେ ଫ୍ଲାଗସିପ୍ ଫୋନ୍ କିଣିବା ପାଇଁ ଚାହୁଁଥିବେ ସେମାନେ ନିଶ୍ଚିତ ନେଇପାରିବେ ସାମସଙ୍ଗ A80କୁ।